ଭଉଣୀ ସୌଦାମିନୀ ସାହୁ ପରିରମା ସୌଦାମିନୀ ମ୍ୟାଡ଼ାମ ଆପଣଙ୍କୁ ଆପଣ ପ୍ରଥମରୁ ଲଢ଼େଇ କରୁଛନ୍ତି ଏବଂ ଆପଣ ଏକା ଲଢ଼େଇ କରୁଛନ୍ତି ଏବଂ ରାଜ୍ୟବାସୀ ଆପଣଙ୍କ ସହିତ ଅଛନ୍ତି କିନ୍ତୁ ବଡ଼ କଥା ଯେ ଧମକ ଆସୁଛି ଆପଣଙ୍କୁ କ'ଣ କ'ଣ ଧମକ ଆସୁଛି କିଏ ଧମକଉଛନ୍ତି ଏବଂ ଏ ଧମକ କେବେଠାରୁ ଆରମ୍ଭ ହେଲାଣି ସୌଦାମିନୀ ମ୍ୟାଡ଼ାମ ସେଇଟା ତ ଝିଅ ନିଖୋଜ ହେବା ପରଠାରୁ ହିଁ ଆରମ୍ଭ ହେଲାଣି ଯେଉଁଦିନରୁ ଝିଅ ନିଖୋଜ ହେଲା ସେତେବେଳେ ପୋଲିସ ଧମକଉଥିଲେ ଯେତେବେଳେ ଝିଅ ଡେଡ଼ ବଡି ବାହାରିଲା ତାପରେ ପୋଲିସ ସହିତ ଗାଁ ଲୋକ ବି ଧମକେଇଲେ ଏପର୍ଯ୍ୟନ୍ତ ବି ଆଜ୍ଞା ଧମକାର ବନ୍ଦ ହେଇନି ସେ ବାବୁଲ ନାୟକ ଆଉ ତା ଗୋଷ୍ଠୀ ମିଶି ଆମକୁ ପୁରା ଧମକଉଛନ୍ତି କି ବାଡ଼େଇକି ମାରିଦେବୁ କେସ୍ଟାକୁ ଉଠେଇ ଆଣେ ନହେଲେ ବାଡ଼େଇକି ମାରିଦେବୁ ଇଏ ବେଶୀ କେସ୍ରେ ମାତୁଛି ଆକୁ ବାଡ଼େଇକି ମାରିଦେବୁ ହାଣିଦେବୁ ଗୋଟା ଗୋଟା କରିକି ହାଣିଦେବୁ ବାବୁଲ ନାୟକ ଆଉ ତା ଟିମ୍ ଆଜ୍ଞା ସେଥିରେ ସନାତନ ନାୟକ ହେଉଛି ଫାଷ୍ଟ ପ୍ରଥମରୁ ହିଁ ଆଜ୍ଞା ସନାତନ ନାୟକ ଆମେ ଯାହା ଜାଣିଛୁ କି ଆମ ଝିଅକୁ ନେଇକି ସନାତନ ନାୟକ ହିଁ ତାଙ୍କ ଘରେ ହିଁ ରଖିଥିଲେ ବାବୁଲ ନାୟକ ଆଦେଶରେ ଅରୁଣ ସାହୁଙ୍କର ଆଦେଶରେ ବାବୁଲ ନାୟକର ପରାମର୍ଶରେ ସେ ସନାତନ ନାୟକ ଆଉ ତା ଯେଉଁ ତା ପୁଅ ଅଛି ଡୁଗୁ ନାୟକ ହାପି ନାୟକ କାହ୍ନୁ ବେହେରା ଏମାନେ ସବୁ ମେଳ ହେଇକି ମିଶିକି ଆମ ଝିଅକୁ ଆଜ୍ଞା ସନାତନ ନାୟକ ଘରକୁ ନେଇକି ସେଠି ମାରିଛନ୍ତି ଆଉ ଏବେ ସନାତନ ନାୟକ କହୁଛି କି ମୋ ନାଁ କହୁଛି ମୋ ପୁଅ ମଲା ବୋଲି କହୁଛି କି ତା ପୁଅ ମରିଗଲା ପିଲାକୁ ମାରିଦେଇଛି ବୋଲି ସାରା ଗାଁ ଗୋଟା ଯାହା କହୁଛନ୍ତି ସେ ଗାଁକୁ ଆସୁ ତାକୁ ହାଣିଦେବୁ ଯେତେବେଳେ ଆମେ କେସ୍ କରିବା ପାଇଁ ଯାଇଥିଲୁ ସେତେବେଳେ ତାଙ୍କ ଓକିଲକୁ ସେ ଓକିଲ କହିଥିଲା ସେଇ ଗାଁରୁ ହିଁ ଲୋକ କହୁଛନ୍ତି କି ତାଙ୍କ ଓକିଲ କହିଛି କି ଏମାନଙ୍କୁ ମିଳିମିଶି ମାରିଦେଲେ କେସ୍ଟା ସଫା ହେଇଯିବ ଆଉ ଆଗକୁ କଥା ବଢ଼ିବନି ଏଇଠି କେସ୍ଟା କ୍ଲୋଜ୍ ହେଇଯିବ ବାବୁଲ ନାୟକ ଘରେ ସଭା ବସିକି ଏସବୁ କଥାବାର୍ତ୍ତା ହେଇଛନ୍ତି ସେ ଯେଉଁମାନେ ବି ସାକ୍ଷୀ ଦେଇଛନ୍ତି ସେମାନେ ବି ସେଥିରେ ସାମିଲ ଅଛନ୍ତି ଏମାନେ ସମସ୍ତେ ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ ଆଉ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ଏସବୁ ଧମକ ଆପଣଙ୍କୁ ମିଳୁଛି ଆଜ୍ଞା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ସେ ସବୁ ଯାକ ମନ୍ତ୍ରୀଙ୍କର ଲୋକ ମନ୍ତ୍ରୀଙ୍କର ସାହସ ନଥିଲେ ତାଙ୍କ ଆଶୀର୍ବାଦ ନଥିଲେ ଏମିତି ଉତ୍ପାଦ ହୁଅନ୍ତେନି କି ଏମିତି ମଣିଷ ମାରିକି ପୁଣି କହନ୍ତେନି କି ଆହୁରି ମଣିଷ ମାରିବୁ ଆମକୁ ଆମ ପିଲାକୁ ନେଇକି ହତ୍ୟା କରିଦେଲେ ଲୁଚା ଚୋରେଇ ନେଇକି ହତ୍ୟା କଲେ ପୁଣି ଆମକୁ ମିଛ କେସ୍ରେ ପଶିଲେ ପୁଣି ଆମକୁ ଗାଁରୁ ବାହାର କରିଦେଲେ ଏବେ ପୁଣି ତାଙ୍କର ଏତେ ସାହସ ଏତେ ଦମ୍ଭ ଯେ କହୁଛନ୍ତି କି ଆମକୁ ବାଡ଼େଇକି ମାରିଦେବେ ଆମକୁ ହାଣିକି ଟିକ ଟିକ କରିଦେବେ ପିଲାକୁ ଯେମିତି ମାରିକି ଟିକ ଟିକ କରିକି ବସ୍ତା ବାନ୍ଧି ପକେଇଦେଲେ ଏମାନଙ୍କୁ ସେମିତି କରିଦେବୁ ଏମିତି ଆମକୁ ଧମକେଇବେ ତା ମାନେ କ'ଣ ଆମ ଗାଁ ଲୋକ ତ ଆମ ଗାଁ ଲୋକ ବୋଦାପଡ଼ାରୁ ବି ଗୋଟେ ଲୋକ କହୁଛି କି ତାକୁ ମାରିକି ଟିକ ଟିକ କରିଦେବା କ'ଣ ପାଇଁ ସେମାନେ ଏମିତି କହୁଛନ୍ତି ସୌଦାମିନୀ ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଆପଣ ଯଦୁପୁରରେ ରହୁନାହାନ୍ତି ଆପଣ ଆପଣଙ୍କ ବାପାଙ୍କ ଘରେ ରହୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଧମକଉଛନ୍ତି ସାହି ପଡ଼ିଶା ବନ୍ଧୁବାନ୍ଧବ ଆଉ କାହା ସହିତ ରିଲେସନରେ ନାହାନ୍ତି କାହା ସହିତ ଆପଣ ଟଚରେ ନାହାନ୍ତି ଏଇଥିପାଇଁ ଯେ ତାଙ୍କୁ ବି ଧମକଉଛନ୍ତି ତାଙ୍କୁ ବି ହଇରାଣ କରୁଛନ୍ତି ଆଜ୍ଞା ଆମ ଗାଁରେ ଆମ ଯା ଦେଢ଼ଶୁରକୁ ବି ଧମକେଇଲେ ସେ ବି ଗାଁ ଆମେ ଯେମିତି ଗାଁ ଛାଡ଼ିକି ବାହାରେ ରହୁଛୁ ସିଏ ବି ସେମିତି ତାଙ୍କୁ ବି ସେମିତି ରଖେଇ ଦେଲେନି ସିଏ ବି ଗାଁ ଛାଡ଼ିକି ବାହାରେ ରହିଲେ ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେ ପୁରା ତାଙ୍କୁ ଡରିକି କିଙ୍କ ଲେଖାଏଁ ଡରିକି ରହିଛନ୍ତି କଥା ଉଠେଇଲା ମାନେ ସେ ହଠାତ୍ ଯାଉଛନ୍ତି ବାଡ଼େଇ ପକଉଛନ୍ତି ଆମ ଦଦା ଶ୍ୱଶୁରଙ୍କୁ ବି ବାବୁଲ ନାୟକ ବାଡ଼େଇକି ତାଙ୍କ ଖଣ୍ଡିଆ ହାବରା କରିକି ପକେଇଥିଲା ସେ ଯାଇକି ଥାନାରେ କେସ୍ କଲେ ଥାନାବାଲା ବି ତାକୁ ଧରିଲାନି ସେ ତା ପୁଅ ମୁଣ୍ଡ ଛୁଇଁ କହିଲା କହିଲା ଆଉ ଏମିତି ନିୟମ ଆଉ ବାଡ଼େଇବିନି ଇଏ କରିବିନି ସିଏ କରିବିନି ସେଠି ନିୟମ ପ୍ରମାଣ କରିଦେଇକି ସେଇଠି କେସ୍ଟାକୁ କ୍ଲୋଜ୍ କରିଦେଲେ ତାଙ୍କୁ ଧମକା ଧମକା ଏମିତି ଧମକେଇଲେ ଯେ ସେ ବାଧ୍ୟ ହେଇକି ଥାନାରୁ କେସ୍ଟାକୁ ସେଠୁ ଉଠେଇକି ଧରିକି ଆସିଲେ ଆଜ୍ଞା ପୁରା ତାଙ୍କର ଧମକରେ ଯେହେତୁ ଏଥିରେ ମନ୍ତ୍ରୀଙ୍କର ହାତ ଅଛି ସମସ୍ତେ ଡରିକି ରହୁଛନ୍ତି ଯେଉଁମାନେ ବି ଜାଣିଛନ୍ତି ଏ କେସ୍ର କଥା କି କାଳେ କହିଦେବେ କ'ଣ କାଳେ କିଛି କଥା ବାହାରି ପଡ଼ିବ ତାଙ୍କୁ ବି ସେମାନେ ଧମକେଇକି ରହିଛନ୍ତି ରଖିଛନ୍ତି ଆଉ ଯେଉଁମାନେ ଆଉ ତ ଅନ୍ୟମାନଙ୍କୁ ତ ଲୋଭ ଦେଖେଇକି ତାଙ୍କୁ ଚୁପ୍ କରେଇକି ବସେଇଛନ୍ତି ଘର ଘର ବୁଲିକି ଆଜ୍ଞା ଟଙ୍କା ବାଣ୍ଟିଛନ୍ତି ମଦ ବାଣ୍ଟିଛନ୍ତି ମାଂସ ରାନ୍ଧିକି ଦେଇଛନ୍ତି ଘର ଘର ବୁଲିକି ଇନ୍ଦିରାବାସ ସମସ୍ତଙ୍କ 20,000 ନେଇକି ଇନ୍ଦିରାବାସ କରିଦେଇଛନ୍ତି ଲୋକଙ୍କ ପାଇଁ ପାଇଖାନା ଘର କରିଛନ୍ତି ଗୁହାଳ ଘର କରିଦେଇଛନ୍ତି କାବେ ବାଇକ୍ କରିଦେଇଛନ୍ତି କାବେ ମୋବାଇଲ କରିଦେଇଛନ୍ତି ଏମିତି ଆଜ୍ଞା କରିଛନ୍ତି ଯେଉଁମାନେ ନ ଡରୁଛନ୍ତି ତାଙ୍କୁ ଧମକେଇକି ଡରିକି ରଖିଛନ୍ତି ଗାଁରୁ ବାଡ଼ିକି ବାହାର କରିଦେବୁ ସେ ଦୁଇ ଜଣଙ୍କୁ ଯେମିତି ବାହାର କରିଦେବୁ ତମମାନଙ୍କୁ ସେମିତି ବାହାର କରିଦେବୁ ସେମିତି ଆକୁ ସରସ୍ୱତୀ ମାଆକୁ ସେମିତି କରୁଛନ୍ତି ସିଏ ଆଉ କିଛି ପାଟି ଫିଟେଇପାରୁନି କି ଏପଟ ସେପଟ ହେଇପାରୁନି ଆପଣଙ୍କୁ ଗୋଟେ ପ୍ରକାର ଏକ ଘରିକିଆ ବାସନ୍ତ କରିଦେଇଛନ୍ତି ଆପଣଙ୍କୁ ଆଜ୍ଞା ଆଜ୍ଞା ଆମକୁ ତ ଆଜ୍ଞା ଗାଁରୁ ସବୁ ମିଶିକି ମେଳ କି ଗାଁରୁ ବାଡ଼େଇକି ବାହାର କଲେ ଆଜ୍ଞା ଆଉ ବାସନ୍ତ ନୁହଁ କ'ଣ ଆମେ ତ ଗାଁରେ ଗଲେ ରହିପାରୁନୁ ପୋଲିସ ନେଇକି ଯାଉଛୁ ଡରି ମରିକି ପୋଲିସ ଧରିକି ଆସୁଛୁ କେଉଁଠି ରହିବାର ନାହିଁ କିଛି ନାହିଁ ଘରୁ ଦ୍ୱାର କ'ଣ ସେଗୁଡ଼ାକ ଖତରା ମତରା ହେଇକି ରହିଲାଣି କାଠ ଗୁଡ଼ା ବି ସବୁ ଖାଇକି ରହିଲାଣି କିଛି ଆମେ ଦେଖିପାରୁନୁ କିଛି ଯାଇପାରୁନୁ ଟିକେ କାନ ଦେଇକି ଶୁଣନ୍ତୁ ସରକାର ଇଏ ଗୋଟେ ମା ରକ୍ଷବ
ଏବଂ ଏ ମାଆର ଦୋଷ କ'ଣ, ଏ ମାଆ କାହିଁକି କ'ଣ ଭୁଲ କଲା ଯେ ତାକୁ ଧମକ ଦେବ, ତାକୁ ତାଙ୍କ ଘର ଲୋକଙ୍କୁ ହଇରାଣ କରିବ, ତାକୁ ବାସନ୍ଦ କରିଦେବ, ଏକଘରିକା କରିଦେବ, ଏଇଥିପାଇଁ ଯେ ସେ ନ୍ୟାୟର ଲଢ଼େଇ ଲଢ଼ୁଛି।